ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅସମାଳ ହେଲାଣି କରୋନା ଶବର ଯେଉଁ ଅଧା ପୋଡ଼ା ଯାଉଛି, ତ ସେଥିରେ ଗନ୍ଧରେ ଆଉ ରହିପାରୁନାହାନ୍ତି ଭୁବନେଶ୍ୱର ବାସିନ୍ଦା। ଝରକା ଖୋଲି ପାରୁନାହାନ୍ତି ଭୁବନେଶ୍ୱର ବାସିନ୍ଦା, ଗନ୍ଧରେ ନାକ ଫାଟିଯାଉଛି। କାହିଁକି ନା ଗତକାଲି ଯେଉଁ ଅପରାହ୍ନରେ ତିନିଟା ବେଳେ କାଳବୈଶାଖୀ ହୋଇଥିଲା, ସେଥିପାଇଁ ସତ୍ୟନଗର ମଶାଣୀରେ ଶବଦାହ ହୋଇପାରିନାହିଁ। ପ୍ରାୟ 2 ଘଣ୍ଟା ଧରି କୋଭିଡ୍ ଆକ୍ରାନ୍ତଙ୍କ ଶବଦାହ ହୋଇପାରିନଥିଲା। ଶବଦାହ ହୋଇନପାରିବା ଯେତିକି ସମସ୍ୟା ନଥିଲା, ଜୁଇଁ ଅଧାରୁ ଲିଭିଯିବା ତାଠାରୁ ବଡ଼ ସମସ୍ୟା ପାଲଟିଥିଲା। କାରଣ ଅଧାପୋଡ଼ା ଶବ ବହୁ ସମୟ ଧରି ପଡ଼ି ରହିଥିବାରୁ ଚତୁର୍ଦ୍ଦିଗ ଦୁର୍ଗନ୍ଧରେ ଫାଟି ପଡ଼ିଥିଲା। ସ୍ଥିତି ଏପରି ଥିଲା ଯେ ଲୋକେ ଘରର କବାଟ ଝରକା ମଧ୍ୟ ଖୋଲିପାରିନଥିଲେ। ଶୁକ୍ରବାର ଅପରାହ୍ନରେ ପ୍ରାୟ 3ଟା ବେଳକୁ ଶ୍ମଶାନରେ ଥିବା 21ରୁ 10 କାଠ ଚୁଲା ଗୋଟିଏ ବିଦ୍ୟୁତ ଚୁଲାରେ କୋଭିଡ୍ ଆକ୍ରାନ୍ତଙ୍କର ଶବଦାହ ହେଉଥିଲା। ଶ୍ମଶାନ ବାହାରେ ମୃତକଙ୍କ ସମ୍ପର୍କୀୟମାନେ ଛିଡ଼ା ହୋଇଥିଲେ, କିନ୍ତୁ ହଠାତ୍ କଳା ବାଦଲ ଘୁଟି ଆସିଲା ଆଉ ବରକୋଳିଆ ଟୋପାଟୋପା ଯେଉଁ ଟପ୍ ଟପ୍ କରି ଆକାଶରୁ ଅଜାଡ଼ି ପଡ଼ିଥିଲା ବର୍ଷା। ଶ୍ମଶାନ ବାହାରେ ମଧ୍ୟ ଲୋକେ ଅପେକ୍ଷା କରିଥିଲେ, କିନ୍ତୁ ଏଇ ଦରପୋଡ଼ା ଶବ ବର୍ଷା ପାଇଁ ଲିଭିଯାଇଥିଲା। ହଠାତ୍ ମଧ୍ୟ ଜୋରରେ ବର୍ଷା ଲାଗିଥିଲା, ଯାହାଫଳରେ ନିଆଁ ଲିଭିଯାଇଥିଲା। ବର୍ଷା ଛାଡ଼ିବା ପରେ ଉଦା କାଠ ଓ ଦରପୋଡ଼ା ଶବର ଡିଜେଲ ପକାଇ ଜାଳିଥିଲେ, କିନ୍ତୁ ଗୋଟିଏ ଶବଦାହ ପାଇଁ ପ୍ରାୟ 2 ଘଣ୍ଟା ଲାଗୁଥିଲା ବେଳେ ଗତକାଲି ବର୍ଷା ଯୋଗୁଁ 2 ଘଣ୍ଟା ଶବଦାହ ହୋଇପାରିନଥିଲା। ତେଣୁ ପୂର୍ବରୁ ଯେଉଁ ବର୍ଷା ହୋଇଥିଲା, ତ ପୂର୍ବରୁ ପଡ଼ିଥିବା ପାଉଁଶ ଓ ଆଜିର ଅଧପୋଡ଼ା ଯେଉଁ ଶବ ଉପରେ ବର୍ଷା ପାଣି ପଡ଼ିବା ପରେ ଦୁର୍ଗନ୍ଧ ଚାରିଆଡ଼େ ଖେଳି ଯାଇଥିଲା। ପୁରା ସତ୍ୟନଗରରୁ ଆରମ୍ଭ କରି ଆମେ କହିପାରିବା ଆରମ୍ଭ କରି ପଞ୍ଜାବୀ କଲୋନୀ, ଶହୀଦନଗର, ବମିଖାଲ, କଟକ ରୋଡ଼, ଝାରପଡ଼ା ଅଞ୍ଚଳ ସବୁ ଗନ୍ଧାଇଥିଲା। ସମସ୍ତେ କହୁଥିଲେ କାହା ଘରେ କ'ଣ ପୋଡ଼ିଗଲା କି, ହେଲେ କେହି ଠଉରାଇ ପାରିନଥିଲେ ଯେ ସତ୍ୟନଗର ଶ୍ମଶାନର ଅଧାପୋଡ଼ା ଗନ୍ଧର ଶବ ତାଙ୍କ ଘରେ ପଶିଛି। ଅପରାହ୍ନ 3:30ରୁ 5:30 ଓ 6 ପର୍ଯ୍ୟନ୍ତ ଜନପଥରୁ ଆରମ୍ଭ କରି ଚତୁର୍ଦ୍ଦିଗ ଏମିତି ଗନ୍ଧେଇଥିଲା ଯେ ଲୋକେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସେଥିପାଇଁ ଶ୍ମଶାନକୁ ସ୍ଥାନାନ୍ତର ପାଇଁ ଦାବି ଜୋର ଧରିଛି। କାରଣ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ବିଏମ୍ସି ରାଜଧାନୀ ମଝିରେ ସବୁ କୋଭିଡ୍ ମୃତକଙ୍କ ଶବଦାହ କରିବା ଦ୍ୱାରା ଏହାର ଭୂତାଣୁ ବାୟୁମଣ୍ଡଳରେ ମିଶୁଛନ୍ତି। ଦିନକୁ ଏତେ ଜୁଇ ଜଳୁଛି ଯେ ଆଗ ଘରେ କଳା ଧୂଆଁ ପଶି ଅଳନ୍ଦୁ ହୋଇଗଲାଣି। ସନ୍ଧ୍ୟା ସମୟରେ ପବନ ବହିଲେ ଘରର କବାଟ ଝରକା ଖୋଲି ହେଉନି। ବିଏମ୍ସି ତୁରନ୍ତ ଏହି ଶ୍ମଶାନ ସ୍ଥାନାନ୍ତର କରୁ, ନଚେତ ଆମେ କଡ଼ା ପଦକ୍ଷେପ ନେବୁ। ଏନେଇ ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗତକାଲି ବର୍ଷା ଯୋଗୁଁ 2 ଘଣ୍ଟା ପାଇଁ ଶବଦାହ ହୋଇପାରିନଥିଲା। ହଠାତ୍ ପାଉଁଶରେ ପାଣି ପଡ଼ିବାରୁ, ପବନ ହେଉଥିବାରୁ ଗନ୍ଧ ହୋଇଥିବ। ଖୁବ୍ ଶୀଘ୍ର ସତ୍ୟନଗର ଶ୍ମଶାନ ବୋଝ କମିବ। 2 ଦିନ ପରେ ଆମେ ଭରତପୁର ଶ୍ମଶାନରେ କୋଭିଡ୍ ଆକ୍ରାନ୍ତ ଶବଦାହ କରିବୁ, ଏହାଦ୍ୱାରା ଏ ଶ୍ମଶାନର ଚାପ କମିଯିବ ନିଶ୍ଚିତ ଭାବରେ କହିପାରିବା। କାରଣ ଯେଉଁ କରୋନା ଶବ ଗତକାଲି ଯେଉଁ ଭୁବନେଶ୍ୱରରେ ବର୍ଷା ହୋଇଥିଲା, ତ ଯେଉଁ ଶବ ପୋଡ଼ିବା ସମୟରେ ହିଁ ହଠାତ୍ ବର୍ଷା ହୋଇଥିଲା, ତେଣୁ ସବୁ ମାନେ ଲିଭିଯାଇଥିଲା, ଧୂଆଁ ବାହାରିଥିଲା, ତ ସେଥିରେ ମାନେ ବହୁତ ଦରପୋଡ଼ା ଶବ ରହିଯାଇଥିଲା, ସେଥିପାଇଁ ବହୁତ ଦୁର୍ଗନ୍ଧ ବାହାରିଥିଲା, ସେଥିପାଇଁ ଲୋକମାନେ ହିଁ କମ୍ପ୍ଲେନ୍ କରିଛନ୍ତି। ତେଣୁ ଶ୍ମଶାନ ତରଫରୁ କିଛିଟା ଆଶ୍ୱସ୍ତି ସେମାନଙ୍କୁ ଦିଆଯାଇଛି ଯେ କିଛିଟା ତାଙ୍କୁ ମାନେ ଚେଞ୍ଜ କରାଯିବ ନିଶ୍ଚିତ ଭାବରେ, ସେଇଆ ହିଁ ଆମେ ଚାହିଁବା। ତ ଆପଣମାନଙ୍କ ମତରେ କ'ଣ ରହିଛି ଏଇ ଦରପୋଡ଼ା ଶବକୁ ନେଇ? ତ ଲୋକମାନେ ଯେଉଁ ରହିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବାୟୁମଣ୍ଡଳରେ ସେମାନଙ୍କର କୋଭିଡ୍ ଯେଉଁ ମୃତ ଶରୀରରୁ ବାହାରୁଛି ଯେଉଁ କରୋନା ଜୀବାଣୁ, ତ ସେଗୁଡ଼ାକ ଘୁରି ବୁଲୁଛନ୍ତି, ସେଥିପାଇଁ କ'ଣ କରାଯିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।